ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଥିଲା ଗଜପତି ଗୁମା ବ୍ଲକ କୁଲଙ୍ଗ ଗାଁ। ଏକୋଇଶଟି ଘର ସମ୍ପୂର୍ଣ୍ଣ ଭାବେ ପାହାଡ଼ ପାଣିରେ ଧୋଇଗଲା। ବଡ଼ ବଡ଼ ପଥର ଓ ଗଛ ସବୁ ବୋହିଆସି ଗାଁରେ ତାଣ୍ଡବ ରଚିଲା। ପାହାଡ଼ ଧସିବା ଜାଣିପାରି ଗାଁ ଲୋକେ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ନିଜ ଜୀବନ ବଞ୍ଚିଗଲା, ହେଲେ ଧୋଇଗଲେ ଗୃହପାଳିତ ପଶୁ ଓ ଘରଦ୍ୱାର। ଏବେ ସେଠି କେବଳ ମାଟି, ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ପାଣି। ଗାଁରେ କଳିଙ୍ଗ ଟିଭି ଟିମ୍ ପହଞ୍ଚି ସ୍ଥିତି ପରଖିଥିଲା, ଦେଖିଥିଲା ଗାଁ ଲୋକେ କିଭଳି ଆଶ୍ରୟସ୍ଥଳୀରେ ଦିନ କାଟୁଛନ୍ତି। ପତ୍ର ଆଉ ମାଟି କଷି ଖାଲି ପଳେଇ ଆସିଲା, ପାଣି ତାପରେ 10-15 ମିନିଟ୍ ପରେ ଆସିଲା। ସେ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ବଞ୍ଚିଛୁ, କିନ୍ତୁ ବର୍ତ୍ତମାନ ଆମର ରହିବା ପାଇଁ ବି କିଛି ବ୍ୟବସ୍ଥା ସରକାର କଲେ ଆମ ପାଇଁ ଭଲ। ଯେଉଁ ଜାଗା ଆମେ ପାଣି ନାହିଁ ଥା ଓ ନଦୀ ବନ ଗିଆ ତ ହାମ ଲୋକ କ୍ୟା କର ସକେ। ଆପ ଲୋକ ଥୋଡ଼ା ଗଭର୍ଣ୍ଣମେଣ୍ଟ ସେ ଥୋଡ଼ା ମଦଦ କରା ଯାତା ହେ ତ କିଆ ଯାତା ହେ ତ ବହୁତ ଦୁନିଆ ବାତ ହେ। କରେଣ୍ଟ ବି ନାଇଁ ହେ, ଟାୱାର ବି ନାଇଁ ହେ, ଫୋନ ଉନ୍ ବି କରନେ ନାଇଁ ସକତେ। ମେରା ବେଟା ଲୋକ ବି ବାହାର ମେ ହେ, ଉ ଲୋକ ସାଥ ମେ ବାତ ଉତ ବି କରନେ ନାଇଁ ସକ ରେ, କୁଛ ବି ନାଇଁ ସକ ରେ। ଅର ବଚ୍ଚା ଲୋକ ବି ସ୍କୁଲ ଜାନେ ଲୋ, ବଚ୍ଚା ଅବି ଏକ୍ଜାମ ହେ ଉ ଲୋକ। ଯେଉଁଠି ଗାଁ ଦାଣ୍ଡ ପିଲା ଛୁଆଙ୍କ ଖେଳକୁଦରେ ପୁରି ଉଠୁଥିଲା, ସେଠି ଏବେ ମାଟି, ପଥର ଓ ବଡ଼ ବଡ଼ ଗଛରେ ଭରି ଯାଇଛି। ଲାଗୁଛି ଯେପରି ଏଠି ଜନବସତି ନଥିଲା। ବିଦ୍ୟୁତ୍ ଏ ଯାଏଁ ସ୍ୱାଭାବିକ ହୋଇପାରିନି କି ମୋବାଇଲ ଟାୱାର ବି କାମ କରୁନି। ସ୍କୁଲ ଯିବା ରାସ୍ତାରେ ପାଣି ସ୍ରୋତ ଥିବାରୁ ପିଲାଙ୍କ ପାଠପଢ଼ା ଏକ ପ୍ରକାର ବନ୍ଦ ହୋଇପଡ଼ିଛି। ପ୍ରଶାସନ ସ୍ଥାନୀୟ ଲୋକଙ୍କ ପାଇଁ ରହିବା ଓ ଖାଇବା ବ୍ୟବସ୍ଥା କରିଛି। ପାହାଡ଼ ଉପରେ ଯାହା ଯେତିକି ଏଠି ବଡ଼ ବଡ଼ ଗଛ ଲତା ପଥର ନଥିଲା, ସେଇଟା ପାହାଡ଼ ଉପରେ କଷି ଆସିକି 21-20ଟା ଘର ପ୍ରାୟ ପୁରା ଧ୍ୱଂସ କରିଦେଇଛି। ଯାହା କିଛି ଘର ଥିଲା ସବୁ ନଷ୍ଟ ହେଲା, ସେଇଟା ପାଇଁ ସରକାର ଯାହା ଦେବେ ଆମର ହୃଦୟରେ ବେଶ ଦୁଃଖ ଅଛି। ଏଠି ସବୁ ପ୍ରାୟ 75-76ଟା ଘର ଅଛି, କିନ୍ତୁ ସମସ୍ତଙ୍କୁ ସୁରକ୍ଷିତ ଜାଗା ନାହିଁ। ଆମେ ତଳପଟେ ରହିଲେ ସେ ପର୍ବତ ଭୁଶୁଳି ଆସୁଛି, ଡର ଲାଗୁଛି।